ପିଲେ ଦେଖ ଛୋଟରୁ ବଡ଼ ତା ମାନେ କ'ଣ କହିଲ ଛୋଟ ଜିନିଷରୁ କେମିତି ବଡ଼ ହେଇପାରୁଛି ସବୁ ଜିନିଷ ଆମେ ତାକୁ କହିବା ନା କ'ଣ ଛୋଟ ଚାରା ଗଛଟି କେମିତି ବଡ଼ ହୁଏ ବଡ଼ ହେଲା ପରେ ଆମେ ତାକୁ କହିବା ଗଛଟି ବହୁତ ବଡ଼ କିନ୍ତୁ ପ୍ରଥମେ ସେ ଛୋଟ ଥାଏ ନା ତେଣୁ ସବୁ ଜିନିଷ ପ୍ରଥମେ ଛୋଟ ଥାଏ ତାପରେ ଧୀରେ ଧୀରେ ସମୟକ୍ରମେ ତାହା ବଡ଼ ହୋଇଥାଏ ତେଣୁ ଏବେ ଆସ ଆମେ ଗୋଟିଏ କବିଟିଏ କବିତା ଯାହାର ନାମ ହେଉଛି ଛୋଟରୁ ବଡ଼ ତାର କବି କିଏ କହିଲ ଜାନକୀ ବଲ୍ଲ ମହାନ୍ତି ସିଏ ରଚନା କରିଛନ୍ତି ତେଣୁ ଏ ଛୋଟରୁ ବଡ଼ ଯେଉଁ କବିତାଟି ଅଛି ତୁମମାନଙ୍କର ଆମେ ଆଜି ସେଇ କବିତାଟିକୁ ଭଲ ଭାବେ ଆବୃତ୍ତି କରିବା କିନ୍ତୁ ତା ପୂର୍ବରୁ ଆମେ କିଛି କବି ପରିଚୟ ଜାଣିବା ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି ସମାଲୋଚକ ଗାଳ୍ପିକ ଓ ଶିଶୁ ସାହିତ୍ୟକ ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ ଗଳ୍ପ ଓ କବିତା ଲେଖିଛନ୍ତି ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ଵ ଲୁଚି ରହିଛି କବି ତାହା ବର୍ଣ୍ଣନା କରିଛନ୍ତି ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି ବୁଝିପାରିଲ ପିଲେ ଏଇଟା ହେଉଛି କବି ପରିଚୟ ତେଣୁ ଏତିକି ଆମେ ବୁଝିପାରିଲୁ ଯେ ଛୋଟରୁ କେମିତି ବଡ଼ କରିବୁ ଏବେ ଆସ ତୁମର କାବ୍ୟ କବିତା କାନନେ ଫୋଟି ଛୋଟ ଫୁଲଟି ଭିତରେ ଯାଏ ବାସ ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି କ୍ଷୁଦ୍ର ବାରି ଧାରାଟେ ହୁଏ ପ୍ରବଳ ସ୍ରୋତ ସିନି ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ ଅମୀୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ ସାଧନା ବଳେ ଶକ୍ତି ଯୋଗେ ବିକାଶ ଲଭେ ସେ ହୁ ହେଲେ ବି ଛୋଟ ଶକ୍ତି ତାର ଦିନେ ନା ଦିନେ ଫୁଟେ ଯୁକ୍ତ ହୋଇ ବହୁର ସାଥେ ଦିଗ୍ ବି ଦିଗ ଛୁଟେ ପିଲେ ଏବେ ଆମେ କବିତାଟି ଭଲ ଭାବରେ ପଢ଼ିଦେଲେ ତୁମେମାନେ ଭଲ ଭାବେ ପଢ଼ିପାରିବ ମୁଁ ଆଶା କରୁଛି ତେଣୁ ଏବେ ଆସ କିଛି ଯେଉଁ ପଢ଼ିଲୁ ଆମେ ପଦ୍ୟଟିକୁ ତାର କିଛି ଧାଡ଼ିଗୁଡ଼ିକୁ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ଦେଖ କାନନେ ଫୁଟି ଛୋଟ ଫୁଲଟି ଭିତରେ ଯାଏ ବାସ ୟା ମାନେ କ'ଣ କହିଲ କାନନ ମାନେ ବଣରେ ଛୋଟ ଫୁଲଟି ଫୁଟି ଥାଏ ଏବଂ ତାର ବାସ୍ନା ଚାରିଆଡ଼କୁ ବିଚ୍ଛୁରିତ କରିଥାଏ ବା ଭିତରି ଥାଏ ଚାରିଆଡ଼କୁ ବିଚ୍ଛୁରିଯାଏ ତେଣୁ ଛୋଟ ହେଉଛି ଫୁଲ କିନ୍ତୁ ତାର ବାସ୍ନାଟି ବହୁତ ବଡ଼ ଚାରିଆଡ଼କୁ ବିସ୍ତାରିତ ହୋଇଯାଉଛି ଆଉ ତା ପର ଧାଡ଼ିଟି କ'ଣ କହିଛି ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ ତେଣୁ କୂଅଟି ଛୋଟ ହେଇପାରେ କିନ୍ତୁ ତାର ଜଳଟି ବର୍ଷ ବର୍ଷ ଧରିକି ମାସ ମାସ ଧରିକି ଲୋକମାନଙ୍କୁ ଯୋଗାଇଥାଏ ଜଳ ବୁଝିପାରିଲ ପିଲେ ତେଣୁ ଛୋଟ ଛୋଟ ଜିନିଷ ସିନା କୂଅ କିମ୍ବା ଗଛ କିନ୍ତୁ ଗଛର ବାସ୍ନା କୂଅର ଜଳ ବହୁତ ବଡ଼ ହୋଇଥାଏ ଯାହାକି ମଣିଷକୁ ବର୍ଷ ବର୍ଷ ମାସ ମାସ ଧରି ଯୋଗାଇଥାଏ ସେମିତି ପରଧାଡ଼ିଟି କ'ଣ କହିଛି କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି କ୍ଷୁଦ୍ର ପ୍ରଦୀପର ଶିଖା ମାନେ ଦୀପର ଶିଖା ସିନା ଛୋଟ ହୋଇଥାଏ କିନ୍ତୁ ସିଏ ଚାରିଆଡ଼କୁ ଆଲୋକିତ କରିଥାଏ ବହୁତ ବଡ଼ ଯେଉଁ ଆଲୋକରେ ଆମେ ରହିଥାଉ ବହୁତ ବଡ଼ ଆଲୋକଧାରା ଆମକୁ ଦେଇଥାଏ କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ସିନି କ୍ଷୁଦ୍ର ବାରି ଧାରାଟି ହୁଏ ବାରି ମାନେ ଜଳ ଛୋଟ ଜଳକଣାଟି ଧୀରେ ଧୀରେ ବହୁତ ବଡ଼ ଆକାର ନେଇଥାଏ ଧାରା ହେଇଥାଏ
ଏବଂ ପ୍ରବଳ ସ୍ରୋତସିନୀ ନଦୀରେ ପରିଣତ ହୋଇଥାଏ। ତେଣୁ ପିଲେ ବୁଝିପାରିଲ ଛୋଟ ଛୋଟ ଜିନିଷ କେମିତି ବଡ଼ ଆକୃତି ନେଇଥାଏ। ଏବେ ଆସ କିଛି କଠିନ ଶବ୍ଦର ଅର୍ଥ ମୁଁ ତୁମକୁ କହୁଛି, ତାର ମାନେ ମୁଁ ତୁମକୁ କହୁଛି। ଦେଖ, ତମସା, ତମସା ମାନେ ଅନ୍ଧକାର। ବାରି, ବାରି ମାନେ ପାଣି ବା ଜଳ। ପୁଲକ ମାନେ ଆନନ୍ଦ, ଉଲ୍ଲାସ ବା ରୋମାଞ୍ଚ। ଅମୀୟ ମାନେ ଅମୃତ। ଲଳିତ ମାନେ ଚାରୁ ବା କମଳ ବା ମଧୁର, ଯେଉଁଟା ବି ଗୋଟିଏ ହେଲେ ହେବ। ବିଧୁର ମାନେ କାତର। ତରଣୀ ମାନେ ନୌକା ବା ନା ବା ଡଙ୍ଗା। କ୍ଷୁଦ୍ର ମାନେ ହେଉଛି ଆନ୍ଦୋଳିତ। କ୍ଷୁଦ୍ର ପିଲାମାନେ ତରଣୀ, ଆଉ ଥରେ କହୁଛି ଦେଖ, ତରଣୀ ମାନେ ନୌକା ବା ନା ବା ଡଙ୍ଗା, ତରଣୀ ମାନେ। ସେମିତି କ୍ଷୁବ୍ଧ, କ୍ଷୁବ୍ଧ ମାନେ ଆନ୍ଦୋଳିତ। ବସୁନ୍ଧରା ମାନେ ପୃଥିବୀ ବା ଧରିତ୍ରୀ। ନିହିତ ମାନେ ଗୁଣ ବା ଭାବ ରହିବା। ବିକାଶ ମାନେ ଫୁଟି ଉଠିବା। ପିଲେ ବୁଝିପାରିଲ? ଏମିତି ଏମିତି ହିଁ ଏଇ ଯେଉଁ କବିତାର ମାନେ ଗୁଡ଼ିକ ମୁଁ ତୁମମାନଙ୍କୁ ବୁଝାଇଲି, ତୁମେମାନେ ବୁଝିପାରିଥିବ। ଏବେ ଦେଖ କିଛି ଅଭ୍ୟାସ ମୁଁ ତୁମମାନଙ୍କୁ ଟିକେ ବୁଝାଇ ଦେଉଛି। ପ୍ରଥମ ଏକ ନମ୍ବର ପ୍ରଶ୍ନ କ'ଣ ପ୍ରଶ୍ନ ହେଇଛି? ଫୁଲ ଛୋଟ ହେଲେ ବି ସମସ୍ତଙ୍କର ପ୍ରିୟ ହୁଏ କାହିଁକି? କହିଲ ପିଲେ, ଛୋଟ ହୋଇଥାଏ ସିନା ଫୁଲ, କିନ୍ତୁ ସମସ୍ତଙ୍କର ପ୍ରିୟ କାହିଁକି ହୁଏ? ନା ସମସ୍ତଙ୍କର ପ୍ରିୟ ହୁଏ ତା'ର ବାସ୍ନା ପାଇଁ, ଯେହେତୁ ଫୁଲଟିର ବାସ୍ନା ଚତୁର୍ପାର୍ଶ୍ୱକୁ ବିଚ୍ଛୁରିତ ହୋଇ ରହିଯାଏ ସେ ବିଚ୍ଛୁରିତ ହୋଇଥାଏ ଏବଂ ଲୋକମାନଙ୍କୁ ମୋହିତ କରିଥାଏ। ସେଥିପାଇଁ ଛୋଟ ହେଇଥିଲେ ବି ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ପ୍ରଶ୍ନ ହେଉଛି କୂଅ ଆମ୍ଭମାନଙ୍କର କି ଉପକାରରେ ଲାଗେ? ତା'ର ଉତ୍ତର ହେଉଛି କୂଅ ଆମ୍ଭମାନଙ୍କୁ ମାସ ମାସ ବା ବର୍ଷ ବର୍ଷ ଧରିକି ପାଣି ବା ଜଳ ଯୋଗାଇଥାଏ। ବୁଝିପାରିଲ ପିଲେ? ତେଣୁ ମୁଁ ଆଶା କରୁଛି ତୁମେମାନେ ଏଇଭଳି ଭାବରେ ପ୍ରଶ୍ନ ଉତ୍ତର କରିପାରିବ। ଧନ୍ୟବାଦ।